ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ଜଗନ୍ନାଥ। ଆଜି ହେଉଛି ଶୁକ୍ରବାର। ଆସନ୍ତୁ, ରୋଲ୍ ଆଣିଛନ୍ତି ଖାଇବା କେମିତି ମଜା ମସ୍ତିରେ। ତିନିଟା ରୋଲ୍ ତିନି ଜଣଙ୍କର ପରି ଖାଇବ, ଟିକେ ଆଉ ଖାଇବନି। ମୋର ଗୋଟେ, ତାଙ୍କର ଗୋଟେ, ମାନୁର ଗୋଟେ, ମଜା ହେବ ରୋଲ୍ ଖାଇବାରେ। ଆମେ ସମସ୍ତେ ବ୍ୟସ୍ତ। ଆଜିର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଜୟ ଜଗନ୍ନାଥ। କେମିତି ରୋଲ୍ ମୁଁ ଖାଉଛି ଦେଖନ୍ତୁ। ରୋଲ୍ ମୋର ଫେଭରାଇଟ୍, ମୁଁ ସେଥିପାଇଁ ବସିକି ରୋଲ୍ ଖାଉଛି। ଏମିତି ଖାଇଯାଉଛି, ଏମିତି ବର୍ଷେ ଖଣ୍ଡ ହେବ ଖାଇନି, ସେମିତି ଖାଉଛି। ଦେଖନ୍ତୁ କେତେ ବଡ଼ ପାଟି କରି ପୁରେଇ ଦେଉଛି, ଏକାଥରେ ଖାଇଦେଉଛି। ଦେଖ ପରି, ତା ବାବା ଆଉ ମାନେ ଖାଇବାକୁ ବସନ୍ତି। ପରି ଟିକେ ନାକୁ ଖାଇଦେବ, ଅଣ୍ଡା ଟିକେ ଆଉ ଖାଇବନି, ତାପରେ ମୁଁ ଖାଇଦେବି ସବୁ। ପରି ସବୁ ଖାଇବୁ, ପରି ଟିକେ ନାକୁ ଖାଇବ, ତାପରେ ମୁଁ ଖାଇବି। ଶୁକ୍ରବାରଟା ରୋଲ୍ରେ ଚଳିଯିବ। ଆଜି ରାତିରେ ଖରାବେଳେ ମାଛ ହୋଇଥିଲା, ଆଜି ରୋଲ୍ରେ ରାତିରେ ରୋଲ୍ ଖାଇକି ଶୋଇପଡ଼ିବା। ବାଏ ବାଏ, ଗୁଡ଼ ନାଇଟ୍। ଜୟ ଜଗନ୍ନାଥ।